ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସୁଭଦ୍ରାର ଏକ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ତୃତୀୟ କିସ୍ତି ପାଇନଥିବେ, ତୁରନ୍ତ ସେମାନଙ୍କର ଆବେଦନ ସ୍ଥିତି ଚେକ୍ କରନ୍ତୁ ଏବଂ ଯାହା ପ୍ରୋବ୍ଲେମ୍ ଅଛି ତୁରନ୍ତ ତାହାକୁ କ'ଣ କରନ୍ତୁ ନା ସଲ୍ଭ କରନ୍ତୁ, ଯାହାଫଳରେ କି ଆପଣ ତୃତୀୟ କିସ୍ତି ସଙ୍ଗେ ସଙ୍ଗେ ମିଳିପାରିବ। ସୁଭଦ୍ରା ୱେବସାଇଟ୍କି ଯିବେ, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠାରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ଲଗ୍ଇନ୍ କଲେ ଆପଣ ଜାଣିପାରିବେ ସୁଭଦ୍ରା କ'ଣ ପାଇଁ ଆପଣଙ୍କୁ ତୃତୀୟ କିସ୍ତି ଆସିନାହିଁ ଏବଂ ଚତୁର୍ଥ କିସ୍ତି ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ସେ ୟାର ସଲ୍ଭ ନ କଲେ, ତେବେ ଚତୁର୍ଥ କିସ୍ତି ଆପଣ ପାଇପାରିବେ ନାହିଁ। ତେଣୁକରି ଆପଣ ଯଥାଶୀଘ୍ର ଆପଣଙ୍କର ଲଗ୍ଇନ୍ କରି ଆପଣ ଷ୍ଟାଟସ୍ ଦେଖନ୍ତୁ, କ'ଣ ପାଇଁ ସୁଭଦ୍ରା ଯୋଜନା ଆସିନାହିଁ। ତୁରନ୍ତ ତାକୁ ସଲ୍ଭ କରନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହାକୁ ସଲ୍ଭ କରନ୍ତୁ। ଏବଂ ଏହାର ତୃତୀୟ କିସ୍ତିର ସମସ୍ତ କେଉଁ କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, ତା'ର ମଧ୍ୟ ଲିଷ୍ଟ ଆସିସାରିଛି। ଆପଣମାନେ ଚେକ୍ କରିପାରିବେ ଯାଇକି ସାଇଟ୍ରେ, ସୁଭଦ୍ରା ସାଇଟ୍ରେ ସିଧା ଆପଣ ଯାଇକି ଚେକ୍ କରିପାରିବେ। କିପରି ଚେକ୍ କରିବେ ନା ସୁଭଦ୍ରା ସାଇଟ୍କି ଗଲେ, ସୁଭଦ୍ରା ସାଇଟ୍କୁ ଯାଇକି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଜିଲ୍ଲା ଚୟନ କରିବେ। ଜିଲ୍ଲା ଚୟନ କଲା ପରେ ବ୍ଲକ୍ ଚୟନ କରିବେ, ତାପରେ ଜିପି ବା ୱାର୍ଡ଼ ଚୟନ କରିବେ। ଚୟନ କଲା ପରେ ଆପଣ କ'ଣ କରିବେ ନା ସପୋଜ୍ ମୁଁ ଏଠି ଗୋଟେ ଜିଲ୍ଲା ଚୁଜ୍ କରିବି। ଚୁଜ୍ କଲା ପରେ ଆପଣ ପାଇପାରିବେ କ'ଣ ନା କେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ତୃତୀୟ କିସ୍ତି ପାଇଁ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଚେକ୍ କରିପାରିବେ। ଅଯୋଗ୍ୟ ହିତାଧିକାରୀ କେମିତି ନା ଅସ୍ଥାୟୀ ହିତାଧିକାରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜିଲ୍ଲା ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ନିଜର ୱାର୍ଡ଼ କିମ୍ବା ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ପାଇପାରିବେ କ'ଣ ପାଇଁ ଆପଣ ତୃତୀୟ କିସ୍ତି ପାଇନାହାନ୍ତି। ଏହିପରି ଭାବରେ ଆପଣ ସୁଭଦ୍ରାର ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଯାଞ୍ଚ କଲା ପରେ ଆପଣ କ'ଣ କରିବେ ନା ତାହାକୁ ସମାଧାନ କରିପାରିବେ। କ'ଣ ଅସୁବିଧା ହେଇଛି, ବ୍ୟାଙ୍କରେ ଅସୁବିଧା ହେଇଛି କି ଆପଣଙ୍କର? ଏଥର ଅଧିକାଂଶ ଲୋକଙ୍କର କଟିଛି କ'ଣ ସୁଭଦ୍ରା ଯୋଜନାରେ କଟିଛି, କାରଣ ଯେଉଁମାନେ ଧାନ ଆପ୍ଲାଏ କରିଥିଲେ ମଧ୍ୟ, ଅନଲାଇନ୍ କରିଛନ୍ତି ମଧ୍ୟ, ସେମାନଙ୍କର ସୁଭଦ୍ରା ଯୋଜନାରେ କଟିଛି। ଏବଂ ଯେଉଁମାନେ 18,000 ଉର୍ଦ୍ଧ୍ୱ ମହିଳାମାନେ ଷ୍ଟାଇପେଣ୍ଡ, ସରକାରଙ୍କ ତରଫରୁ ଯେଉଁ ଏସ୍ ସି ଏସ୍ ଟି stipend ଅଛି, ଯେଉଁମାନେ ବି ଯୋଗ୍ୟ ହେଉଛନ୍ତି, ସୁଭଦ୍ରାରେ ମଧ୍ୟ ତାଙ୍କ ସେମାନଙ୍କର କଟିଛି। ତେଣୁକରି ଆପଣ ଚେକ୍ କରନ୍ତୁ କ'ଣ ପାଇଁ ଆପଣଙ୍କର ତୃତୀୟ କିସ୍ତି ଆସିନାହିଁ। ଟୋଟାଲ୍ ଡିଟେଲ୍ସ ଆସିଯାଇଛି ସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ। ସୁଭଦ୍ରା ସାଇଟ୍ରେ ଯାଇକି ହିତାଧିକାରୀ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା, ଆପଣ ଏହିପରି ଭାବରେ କ'ଣ କରିପାରିବେ ନା ନିଜର ଷ୍ଟାଟସ୍ଟା ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣ କ'ଣ କରିବେ ନା କ'ଣ ପାଇଁ ଆପଣଙ୍କର କଟିଛି, ଆପଣ ମଧ୍ୟ ସାଇଟ୍ରେ ଗ୍ରିଭରାନ୍ସ ଦେଇପାରିବେ। ଗୋଟେ ନୂତନ ସାଇଟ୍ରେ ନୂତନ ଡାଟା ଅପଡ଼େଟ୍ ହେଇଛି କ'ଣ ନା ଆପଣ ସେ ସାଇଟ୍ରେ ଗ୍ରିଭରାନ୍ସ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ସରକାରୀ କର୍ମଚାରୀମାନେ ଆପଣଙ୍କର ଅସୁବିଧା ତୁରନ୍ତ ସମାଧାନ କରିକି ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ଦେଇଦେବେ। ଏବଂ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ସରକାର ପ୍ରଦାନ କରିବେ। ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତୁରନ୍ତ ତାହାର ସମାଧାନ କରନ୍ତୁ ନିଜେ। କିପରି ନିଜେ କରିବେ ନା ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି, ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣ ତାହାର କ'ଣ ପାଇଁ ଆସିନାହିଁ ଜାଣିପାରିବେ। ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ। ଏଇଭଳି ଅଥେଣ୍ଟିକ୍ ନ୍ୟୁଜ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍।